ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ସରସ୍ୱତପୁର ପଞ୍ଚାୟତରେ। ଏଇ ପଞ୍ଚାୟତବାସୀଙ୍କର ଅଭିଯୋଗ ରହିଛି, ଯେଉଁ ରୁରାଲ ପାର୍କ ଟିଟି ହେଇଛି ସରସ୍ୱତପୁର ପଞ୍ଚାୟତରେ, ଇଏ ରହୁଛି ଏହାର ଯେଉଁ ସରକାରୀ ତଥ୍ୟ ରହିଛି, ଇଏ ହେଉଛି ମାନେ ସ୍କୁଲର ନିକଟବର୍ତ୍ତୀ ଅଞ୍ଚଳରେ ରହିବା କଥା, କିନ୍ତୁ ଏଇଟା ସ୍କୁଲର ଇନସାଇଡ୍ ଭିତରେ ହେଇଛି, ଯେଉଁ ସ୍କୁଲର ବାଉଣ୍ଡରୀ ଭିତରେ ହେଇଛି, ଯାହା ଲୋକମାନଙ୍କର ଅଭିଯୋଗ ଅଛି। ଆଉ କ'ଣ ଅଭିଯୋଗ ରହିଛି, ଏଠି ଲୋକମାନେ ଅଛନ୍ତି, ଯେଉଁ ପଞ୍ଚାୟତବାସୀ ଅଛନ୍ତି, ସେ ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି। ଏମାନଙ୍କ ଅଭିଯୋଗ କରିଛନ୍ତି, ଆର୍ଟିଆର୍ରେ ତଥ୍ୟ ମଧ୍ୟ ମାଗିଛନ୍ତି, ତାଙ୍କୁ ତଥ୍ୟ ମିଳିନାହିଁ। ସରକାରଙ୍କର ଯେତେ ବିଭାଗ ଅଛି, ଏଇ ଯେଉଁ ସମ୍ପର୍କିତ, ଏଇ ଯେଉଁ ପାର୍କ ସମ୍ପର୍କିତ ଯେତେ ବିଭାଗ ଅଛି, ସମସ୍ତଙ୍କୁ ଅବଗତ କରାଇଛନ୍ତି, କିନ୍ତୁ ତାଙ୍କର ସମସ୍ୟାକୁ ଯେଉଁ ସମାଧାନ କରିବା କଥା କି ତାଙ୍କ ଦାବି ଯେଉଁ ଶୁଣିବା କଥା, କେହି ଶୁଣିନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଅଛନ୍ତି ଯିଏ ଆର୍ଟିଆର୍ରେ ଆବେଦନ କରିଛନ୍ତି, ତାଙ୍କର ମତାମତ ନେବା। କ'ଣ ରହିଛି ଆଜ୍ଞା ଆପଣଙ୍କର ଅଭିଯୋଗ? ଆଜ୍ଞା, ଆମର ଅଭିଯୋଗ ରହିଛି କି ବର୍ତ୍ତମାନ ଏ ଯେଉଁ ପ୍ରୋଜେକ୍ଟଟି ଏଠି ହେଉଛି, ଏଇଟା ରୁରାଲ ପାର୍କ ନିୟର ସରସ୍ୱତୀପୁର ହାଇସ୍କୁଲ ହେବା କଥା। ଏଇଟା ନିୟର ସରସ୍ୱତୀପୁର ହାଇସ୍କୁଲ ହେବା କଥା, ସ୍କୁଲର ପାଖାପାଖି ଅଞ୍ଚଳରେ ହେବା କଥା, ଯେଉଁଟାକି ସେମାନେ ସ୍କୁଲର ଇନସାଇଡ଼ ସ୍କୁଲ କଲେ, ଯେଉଁଟାକି ସ୍କୁଲର ବାଉଣ୍ଡରୀ ୱାଲ୍ଟାକୁ ୟୁଟିଲାଇଜେସନ୍ କରିବା ପାଇଁ ନିଜର ସ୍ୱାର୍ଥ ନିହିତ ସାଧନ କରିବା ପାଇଁ। ସ୍ୱାର୍ଥ ରହିଛି, ସ୍ୱାର୍ଥ ନିହିତ ଆଜ୍ଞା ଅଛି, ଏଇ ଗୋଟାକ ଅଛି, କାରଣ ଯେହେତୁ ପୂର୍ବରୁ ସ୍କୁଲର ତିନି ସାଇଡ଼ରେ କମ୍ପାଉଣ୍ଡ ୱାଲ୍ ରହିଥିଲା, ତ ଏମାନେ ତିନି ସାଇଡ୍ କମ୍ପାଉଣ୍ଡ ୱାଲ୍ ବିଗତ 2019-20ରେ 650,000 ଟଙ୍କାର ଆର ବିଲ୍ ହୋଇଛି, ସେ ଯେଉଁ 650,000 ଟଙ୍କାରୁ ଏମାନେ ହଡ଼ପ କରିବା ପାଇଁ। ଆପଣ ଏ ତଥ୍ୟ ପାଇଛନ୍ତି କେଉଁଠୁ? ଆମେ ଏ ତଥ୍ୟ ପାଇଲୁ, ଆକ୍ଚୁଆଲି ଆମେ ଦେଖିଲୁ ମନରେଗା ପୋର୍ଟାଲରେ ଦେଖିଲୁ, ଯେତେବେଳେ ଦେଖିଲୁ କି ଏଠି କାମ ହେଉଛି, କୌଣସି ସୂଚନା ଫଳକ ନାହିଁ, କୌଣସି ଡାକବାଜି ଯନ୍ତ୍ରରେ କୌଣସି ଏସବୁ ନାହିଁ, କି ସ୍କୁଲ ଗ୍ରାମସଭା କରାଯାଇନି କି ପଲ୍ଲୀ ସଭା କରାଯାଇନି, ତା ଭିତରେ ଆମେ ଯେତେବେଳେ ମନରେଗା ପୋର୍ଟାଲକୁ ଅନୁଧ୍ୟାନ କଲୁ, ଦେଖିଲୁ କି ଏଠି ଏ ପ୍ରୋଜେକ୍ଟଟି ହେଉଛି, ତେଣୁ ଆମେ ସେଥିପାଇଁ ତାପରେ ଆମେ ଏଠି ପ୍ରୋଜେକ୍ଟ ଉପରେ କମ୍ପ୍ଲେନ୍ ଆରମ୍ଭ କରିଛନ୍ତି। ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ମତାମତ ନେବା। କ'ଣ ରହିଛି କି ଅଭିଯୋଗ ଆପଣଙ୍କର? ଆଜ୍ଞା, ମୋର କହିବା କଥା, ଏଇ ଯେଉଁ ଚିଲଡ୍ରେନ୍ସ ପାର୍କଟି ଏଠି ହେଇଛି, ଏଇ ଇନ୍ଭାରମେଣ୍ଟଟା ଖରାପ ହେଇଯିବ ଇନ୍ ଫ୍ୟୁଚର, ଯଦି ବାହାରର ଲୋକମାନେ ଆସି ଆଧିଏ ମଦ୍ୟପାନ କରିବେ, ସ୍କୁଲର ପରିବେଶ ଖରାପ ହେବ, ସେଇଟା ହେଉଛି ମୋର ମୁଖ୍ୟ ଅଭିଯୋଗ। ମାନେ ପରିବେଶ, ଯେଉଁ ସ୍କୁଲ ପରିବେଶଟା ଖରାପ ହେବ ବୋଲି ଲେଖିଛନ୍ତି। ଅଛନ୍ତି ଆଉ ଜଣେ ଏଇ ଗ୍ରାମର ଜଣେ ଯୁବକ ଅଛନ୍ତି, କ'ଣ ଅଭିଯୋଗ ରହିଛି? ଆମର ଆଜ୍ଞା ପ୍ରଥମ ଅଭିଯୋଗ, ପ୍ରସ୍ତାବିତ ପ୍ରକଳ୍ପଟି ତା ଜାଗାରେ ହେଉନି, ଯେଉଁଟା ସରକାରଙ୍କର ପୋର୍ଟାଲରେ ଯେଉଁ ତଥ୍ୟ ଉପଲବ୍ଧ ଅଛି ଯେ ରୁରାଲ ପାର୍କ ନିୟର ସରସ୍ୱତୀପୁର ହାଇସ୍କୁଲ, ସେଇଟା ନିୟର ନ ହୋଇକରି ଇନସାଇଡ଼ ସରସ୍ୱତୀପୁର ହାଇସ୍କୁଲ ଭିତରେ କରାହେଉଛି, ଏବଂ ଏଥିରେ କରାଯାଇ ସ୍କୁଲର ଯେଉଁ ଅପୂରଣୀୟ କ୍ଷତି କରାଯାଇଛି, ତାକୁ ହୁଏତ 50 ବର୍ଷ ଲାଗିଲେ ମଧ୍ୟ ସେ କ୍ଷତିକୁ ପୂରଣ କରାଯାଇପାରିବ ନାହିଁ, କାହିଁକିନା ଆମ ବାପା ଜେଜେ ଅମଳରୁ ଏ ସ୍କୁଲକୁ ଆମ ପୂର୍ବପୁରୁଷମାନେ ତାଙ୍କର ମାନେ କହିଲା ଭଳି ତାଙ୍କ ମାନେ ଯେଉଁ ସମୟରେ ସେମାନେ ଘରୁ ଖାଇକରି ଆସିକି ବିନା କୌଣସି ସ୍ୱାର୍ଥରେ ସେମାନେ ସର୍ବସାଧାରଣ ସ୍ୱାର୍ଥ ପାଇଁ ଏ ସ୍କୁଲକୁ ତିଆରି କରିଥିଲେ ବହୁ କଷ୍ଟ କରିକି ସେମାନେ, କିନ୍ତୁ ଏ ସ୍କୁଲର ଏଇ ଯେଉଁ ସଙ୍କୁଚିତ ମନୋଭାବକୁ ନେଇ କିଛି ନ୍ୟସ୍ତଶାକ୍ତ ଗୋଷ୍ଠୀ ଆମ ପଞ୍ଚାୟତର ଏ ସ୍କୁଲ ପରିବେଶକୁ ନଷ୍ଟ କରିଦେଲେ। ଆପଣମାନେ ଦେଖନ୍ତୁ, ଆମେ ମଧ୍ୟ ଆପଣଙ୍କୁ ତଥ୍ୟ ପ୍ରୋଭାଇଡ଼ କରିବୁ, ସ୍କୁଲ ଜଳାଶୟ ପୋତି ଦେଇଛନ୍ତି, ସ୍କୁଲର ନଡ଼ିଆ ବଗାୟତ କାଟି ଦେଇଛନ୍ତି, ଏବଂ ଅନ୍ୟାନ୍ୟ ବହୁତ ଆମ୍ବ ଗଛ, ଅନ୍ୟାନ୍ୟ ଫଳ ଗଛ ମଧ୍ୟ କାଟି ଦେଇଛନ୍ତି। ବଡ଼ ଦୁଃଖର ବିଷୟ, ଏ ବିଷୟରେ ସ୍କୁଲ ଅଧିକାରୀଙ୍କୁ ଯେତେବେଳେ ଆମେ ପଚାରିଲୁ, ସେ କହିଲେ ଆମକୁ ଏ ବିଷୟରେ କୌଣସି ଇନଫର୍ମେସନ୍ ଜଣାନାହିଁ। ସ୍କୁଲ ପ୍ରେମିସେସ୍ର ଗୋଟେ କାମ ହେବ, ସ୍କୁଲ ଅଧିକାରୀ ଜାଣିପାରିବେନି, ଆପଣ ଏଥିରୁ ଅନୁମୟ କରନ୍ତୁ ଆଦରେ କେତେ ଦୂର ଦୁର୍ନୀତିର ଗନ୍ଧ ଆଦୂରୁ ବାରି ହୋଇପଡ଼ୁଛି। ଏବଂ ବଡ଼ ଦୁଃଖର ବିଷୟ, ଗତ ବର୍ଷ ଆର୍ଥିକ ବର୍ଷ 2019-20ରେ 2 କିଚେନ୍ ଗାର୍ଡ଼େନ୍ କରାହୋଇଥିଲା, ଯାହାକି ଏହି ମନରେଗା ପ୍ରୋଜେକ୍ଟ ଅଣ୍ଡର୍ରେ କରାହୋଇଥିଲା, 60,000 ଟଙ୍କା ବ୍ୟୟ ବରାଦରେ ସେ କରାଯାଇଥିଲା ଏବଂ ତାକୁ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ କରିଦିଆଯାଇଛି। ଯଦି ସରକାରଙ୍କର ପଇସା ଗୋଟେ ଥର ଖର୍ଚ୍ଚ ହୁଏ ଗୋଟେ ପ୍ରକଳ୍ପରେ, ସେ ପ୍ରକଳ୍ପଟିକୁ ଭାଙ୍ଗି ସେହି ଜାଗାରେ ଆଉ ଥରେ ଗୋଟେ ପ୍ରକଳ୍ପ, ସରକାରୀ ପ୍ରକଳ୍ପ କରିବା ପାଇଁ ସେମିତି କିଛି ଇଏ ଅଛି କି? କାରଣ ଯଦି ଆଜି ଏ ପ୍ରକଳ୍ପଟି ହେଇଛି, ଆଜି ଏ ପ୍ରକଳ୍ପଟିକୁ ତୁ ଭାଙ୍ଗିଦେଇ ଆଉ କୌଣସି ପ୍ରକଳ୍ପ, ସରକାରୀ ପ୍ରକଳ୍ପଟି ଏଠି ନ ଭାଙ୍ଗିକି ଅନ୍ୟତ୍ର ବର୍ତ୍ତମାନ ସରକାରୀ ଜାଗା ଅଛି। ହଁ, ଏଇ ପାଚେରୀ, ସ୍କୁଲ ପାଚେରୀ ପଛପଟକୁ ଲାଗିକିରି ବହୁତ ସରକାରୀ ଜାଗା ଅଛି। ଆପଣମାନେ ଯେଉଁ ବନମାଳୀପୁର ମୌଜାର ଖାତା ନମ୍ବର କେତେ ଭାଇ? ସେଇଟା 33, ଖାତା ନମ୍ବର 133 ଅନୁଧ୍ୟାନ କଲେ ଆପଣ ଦେଖିପାରିବେ ଏଇ ମୌଜାରେ, ସ୍କୁଲ ଥିବା ମୌଜାରେ କେତେ ସରକାରୀ ଜାଗା, 7 ଏକରରୁ ସମଥିଂ ସରକାରୀ ଜାଗା ଅଛି। ଯାହା ମତାମତ ରଖୁଛନ୍ତି କି ତାଙ୍କର ମୁଖ୍ୟ କଥା କହିବା ହେଲା ଯେ ପୂର୍ବରୁ ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକଳ୍ପ କାମ ହୋଇଥିଲା ଏଇ ଯେଉଁ ସ୍କୁଲ ପ୍ରେମିସେସ୍ ଭିତରେ, ତାକୁ ଭାଙ୍ଗି ଦିଆଯାଇଛି, କ'ଣ ରହିଛି ସ୍ୱାର୍ଥ? ଅଛନ୍ତି ଆଉ ଜଣେ ଅଛନ୍ତି ଅଭିଯୋଗକାରୀ, ଆଉ ଜଣେ ଅଛନ୍ତି, ତାଙ୍କ ମତାମତ ନେବା। ଆଉ ସବୁ କ'ଣ ରହିଛି, ମାନେ ଏଇ ଯେଉଁ ବାଉଣ୍ଡ୍ରି ୱାଲ୍ ଯେଉଁ ତାକୁ ଦେଖେଇକି ମାନେ ତାକୁ ଚଞ୍ଚକତା କରିବା ପାଇଁକି ଯେଉଁ ଯୋଜନା କରିଛନ୍ତି, କେମିତି ଆପଣ ଫିଲ୍ କରୁଛନ୍ତି? ଏଇଟାକୁ ତ ଆପଣଙ୍କର ଦେଖିବେ ଟୋଟାଲ ଦୁର୍ନୀତି କରିବା ପାଇଁ ଏ ଜିନିଷଟି ସେମାନେ କରିଛନ୍ତି। 2019-20 ଓ 2020-21 ଆର୍ଥିକ ବର୍ଷରେ ଏଠିକି 650,000 ଟଙ୍କାର ସେମାନେ ବିଲ୍ କରିଛନ୍ତି। ଯେଉଁ ଲୋକମାନେ ଏଇ କାମ କରୁଥିଲେ ସେଇ ଲୋକ ବି ଏଠି ଏଇ କାମ କରୁଛନ୍ତି। ଏ ପୂର୍ବରୁ ଏ ବାଉଣ୍ଡ୍ରି ୱାଲ୍ଟା କେତେ ବର୍ଷ ହେଲା? 2019-20 ହେଇଛି, 2019-20 2021 ଆର୍ଥିକ ବର୍ଷରେ ହେଇଛି ଏ ବାଉଣ୍ଡ୍ରି ୱାଲ୍।
ଏବେ ତାକୁ କ'ଣ ପ୍ଲାଷ୍ଟର କରିଛନ୍ତି ନା କେମିତି ରିନୋଭେସନ କରୁଛନ୍ତି? ସେ ପ୍ଲାଷ୍ଟର ହେଇକି ଆଗରୁ ଅଛି, ଆପଣ ବି ଦେଖିପାରୁଥିବେ ଏ ଜାଗାରେ ଏଠି ଯେଉଁ ଅଛି, ଆପଣ ଦେଖନ୍ତୁ ଏ ପୁରୁଣା ପାଚେରୀ ନା ନୂଆ ପାଚେରୀ, ଏଗୁଡ଼ା ଦେଖିପାରିବେ ଆପଣଙ୍କର ଭିଜୁଆଲରେ ଆପଣ ଦେଖିପାରୁଥିବେ। କ'ଣ ଆପଣ ଦାବି ରଖୁଛନ୍ତି? ଆମର ଦାବି ହେଲା ପ୍ରସ୍ତାବିତ ପ୍ରକଳ୍ପଟି ଯେଉଁ ଜାଗାରେ ହେଇଛି ସେ ଜାଗାରେ କରାଯାଉ, ଆଉ ଯେଉଁ ସ୍କୁଲର ଯେଉଁ ଜାଗା ଗୁଡ଼ାକକୁ ମାନେ ଏମାନେ ୟୁଟିଲାଇଜ୍ କରିଛନ୍ତି ଏଇଟାକୁ ସ୍କୁଲକୁ ହସ୍ତାନ୍ତର କରାଯାଉ। ନିଶ୍ଚିତ ଭାବେ ସେ ମତାମତ ରଖିଛନ୍ତି ଯେ ପୁରୁଣା ପ୍ରକଳ୍ପ ଗୁଡ଼ିକ ଥିଲା ତାକୁ ଭାଙ୍ଗି ଦିଆଯାଇଛି, ଏବଂ ଯେଉଁ ପ୍ରସ୍ତାବିତ ପ୍ରକଳ୍ପ ଯେଉଁ ରୁରାଲ୍ ପାର୍କଟି ଆସିଛି ସେଇଟା ଯେଉଁ ଜାଗାରେ ସରକାର ନିର୍ଦ୍ଦେଶ ରହିଛି, ଯେଉଁ ଜାଗାରେ ଆର୍ଆଇ ରିପୋର୍ଟ ଦେଇଛନ୍ତି ସେ ଜାଗାରେ ହେଉ, ଆଉ ଯେଉଁ ଯେଉଁ ସ୍କୁଲର ପରିବେଶକୁ ନଷ୍ଟ କରାଯାଇଛି ସେଗୁଡ଼ାକ ପୁନର୍ଜୀବିତ କରାଯାଉ। ଯଦି ଏହା ଉପରେ ସରକାର ଦୃଷ୍ଟି ଦେବେ ତାହେଲେ ଅଞ୍ଚଳର ବାସୀମାନେ ଉପକୃତ ହେବେ। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ ନ୍ୟୁଜ୍।